ପରିସ୍ଥିତି ସତରେ ସାମ୍ନା କରୁଛନ୍ତି ଯେ ପକ୍କାଘରକୁ କଚ୍ଚାଘରକୁ ହବ ନିଶ୍ଚିତ ଭାବରେ ପରିସ୍ଥିତି ସାମ୍ନା କରିବାକୁ ପଡୁଛି ବିଭିନ୍ନ ଆଡୁ ଚାପ ପଡୁଛି ଆଜ୍ଞା ସେଇ ପ୍ରକାର ପରିସ୍ଥିତି ବି ହେଉଛି ସେଠି ହେଲା ଯଦି ନ ମାନୁଛନ୍ତି ତାହେଲେ ଧମକ ଆସୁଛି ଏ କଥା ଭିଡ଼ିଓ ମାସେ ଜାଣିଛନ୍ତି ନା ନାହିଁ ହଁ କିଛି ନା ମାତ୍ର ଜାଣିଛନ୍ତି କୌଣସି ପିଓ ମୋତେ କମ୍ପ୍ଲେନ୍ କରିନି ଯେ ମୋତେ ଆମେ ଆମକୁ ଏମିତି ବାଧ୍ୟ କରାଯାଉଛି ବିଜେଡ଼ିର ଏଜେଣ୍ଟ କି ଭିଡ଼ିଓ କେବେ ଗିରଫ ହେବେ ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଆଜି ଆଜ୍ଞା ସରକାରୀ ନିୟମକୁ ମାନିବୁ ତାହେଲେ ମାଡ଼ ନ ମାନିଲେ ସସ୍ପେଣ୍ଡ ତାହେଲେ କେଉଁଟା ଆମେ କରିବୁ ଆପଣମାନେ କୁହନ୍ତୁ ତାହେଲେ ଯଦି ଆପଣଙ୍କର ପକ୍କା ଘରକୁ କଚା ଘର କରିକି ଦେବାର ବ୍ୟବସ୍ଥା କରୁଛନ୍ତି ତାହେଲେ ଆପଣ ସରକାରଙ୍କୁ କୁହନ୍ତୁ ସରକାର ତାଙ୍କ ତଳେ ଗୋଟେ ଗାଇଡ଼ଲାଇନ୍ ଦେଇଦେବେ ଯେ ପରିସ୍ଥିତି ସତରେ ସାମ୍ନା କରୁଛନ୍ତି ଯେ ପକ୍କାଘରକୁ କଚାଘରକୁ ହବ ନିଶ୍ଚିତ ଭାବରେ ପରିସ୍ଥିତି ସାମ୍ନା କରିବାକୁ ପଡୁଛି ବିଭିନ୍ନ ଆଡୁ ଚାପ ପଡୁଛି ସେଇ ପ୍ରକାର ପରିସ୍ଥିତି ବି ହେଉଛି ସେଠି ହେଲା ଯଦି ନ ମାନୁଛନ୍ତି ତାହେଲେ ଧମକ ଧମକ ଆସୁଛି ଆଜ୍ଞା ଏ କଥା ଭିଡ଼ିଓ ମାସେ ଜାଣିଛନ୍ତି ନା ନାହିଁ ହଁ କିଛି ନା ମାତ୍ର ଜାଣିଛନ୍ତି ବୁଝୁଛି ଦେଖୁଛି କୌଣସି ପ୍ରକାର ବ୍ୟତିକ୍ରମ ମୋ ପାଖରେ ହେଇନି ମୋ ଟାଇମ୍ରେ ମୋ ଜାଣିବାରେ କୌଣସି ବ୍ୟତିକ୍ରମ ହେଇନି କୌଣସି ପିଓ ମୋତେ କମ୍ପ୍ଲେନ୍ କରିନି ଯେ ମୋତେ ଆମେ ଆମକୁ ଏମିତି ବାଧ୍ୟ କରାଯାଉଛି ଘସିପୁରା ଭିଡ଼ିଓ କହୁଛନ୍ତି ଶାସକ ଦଳର ଭାଷା ପିଓ ମାନେ କହୁଛନ୍ତି ଆବାସ ପାଇଁ ଧମକ ମିଳୁଛି ଚାପ ପଡୁଛି ବିଡିଓ କହୁଛନ୍ତି ସେ ଜାଣିନାହାନ୍ତି ସବୁ ଠିକଠାକ୍ ଚାଲିଛି ଯଦି ସବୁ ଠିକଠାକ୍ ଚାଲିଛି ତାହେଲେ ପିଓଙ୍କୁ ମାଡ଼ ହେଲା କାହିଁକି କାହିଁକି ମିଛ କହୁଛନ୍ତି ଘସିପୁରା ବିଡିଓ ପିଓଙ୍କୁ ବଦ୍ରୀ ପାତ୍ରଙ୍କ ପୁଅ ଟୁଟୁ ପାତ୍ର ଓ ସରପଞ୍ଚଙ୍କ ସ୍ୱାମୀଙ୍କ ମାଡ଼ ମରା ଘଟଣାରେ ପ୍ରତିବାଦ କଲମ ଛାଡ଼ ପରେ କେନ୍ଦୁଝର ଘସିପୁରାର ପିଓମାନେ କରୁଛନ୍ତି ଆନ୍ଦୋଳନ ସୁରକ୍ଷା ଦାବି କରିଛନ୍ତି ଆମର ଜଣେ ଭାଇ ମାଡ଼ ଖାଇଛନ୍ତି ମାନେ ସେ ଯିଏ ବି ହୁଅନ୍ତୁ ସେ ବିଡ଼ିଓ ହୁଅନ୍ତୁ ଏବିଡ଼ିଓ ହୁଅନ୍ତୁ ଆକାଉଣ୍ଟ ଅଫିସର ହୁଅନ୍ତୁ ଯିଏ ବି ହୁଅନ୍ତୁ ଆମେ ସମସ୍ତେ କର୍ମଚାରୀ ସରକାରଙ୍କର କର୍ମଚାରୀ ସରକାର କାମ କରିବାକୁ ଆମେ ଆସିଛୁ ଆମେ ନିଜ କାମ କରିବାକୁ ଆସିନୁ ତେଣୁ ସେଥିପାଇଁ ଆମକୁ ସମର୍ଥନ କରି ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏ ଘଟଣାରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ ହେଲେ ଏପର୍ଯ୍ୟନ୍ତ ବିଧାୟକ ବଦ୍ରୀ ପାତ୍ରଙ୍କ ପୁଅ ତଥା ବିଜେଡି ନେତା ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ରଙ୍କୁ ଧରିବା ପାଇଁ ଯାଉନି ପୋଲିସର ହାତ ନିଜ ଖାସ ଲୋକଙ୍କୁ ଯିଏକି ଅଯୋଗ୍ୟ ହିତାଧିକାରୀ ତାଙ୍କୁ ଆବାସ ଯୋଜନାରେ ଘର ନ ମିଳିବାରୁ ପିଓଙ୍କୁ ମାଡ଼ ମରାଯାଇଥିବା ହୋଇଥିଲା ଅଭିଯୋଗ ଏବେ ବଡ଼ ପ୍ରଶ୍ନ କାହିଁକି ଚୁପ୍ ରହିଲେ ବିଡିଓ ବିଡିଓ ମାନେ ସାଜିଛନ୍ତି କି ବିଜେଡିର ଏଜେଣ୍ଟ ଶାସକ ଦଳର ଇସାରାରେ ଅଯୋଗ୍ୟଙ୍କୁ ଦିଆଯାଉଛି ପକ୍କା ଘର ଘସିପୁରାର ଘଟଣା ଭାତ ହାଣ୍ଡିରୁ ଗୋଟିଏ ସାରା ରାଜ୍ୟରେ ଏହି ଚିତ୍ର ନ୍ୟାୟ ଅନ୍ୟାୟ ଦେଖିକି ବିଚାର କରିକି ଆପଣ ଘର ଦିଅ ଯେଉଁମାନେ ତେଲ ଲଗେଇଛନ୍ତି ତାଙ୍କ ମୁଣ୍ଡ ତେଲ ଦିଅନ୍ତୁନି ଯେଉଁମାନେ ମୁଣ୍ଡ ନୁଖୁଲା ଅଛି ତାଙ୍କୁ ତେଲ ଦିଅନ୍ତୁ ଆବାସ କେଳେଙ୍କାରୀ ନେଇ କେନ୍ଦ୍ରର ଚିଠି ବି ତାର ପ୍ରମାଣ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଏପ୍ରିଲ 22ରେ ଲେଖିଥିଲେ ଚିଠି ଅନିୟମିତତାର ଅନେକ ଉଦାହରଣ ରଖି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭୁଲ କରିଥିବା ଅଫିସରଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ କରିବା ପାଇଁ କହିଥିଲେ ବିଡିଓ ଓ ଅନ୍ୟ ଅଫିସରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ଜିଲ୍ଲା ସ୍ତରରେ ଅଫିସରଙ୍କୁ କାରଣ ଦର୍ଶା ନୋଟିସ୍ ପାଇଁ କୁହାଯାଇଥିଲା କାର୍ଯ୍ୟାନୁଷ୍ଠାନ ନେବା ପରେ ଏହାର ପ୍ରଚାର ପ୍ରସାର ପାଇଁ ବି କହିଥିଲା କେନ୍ଦ୍ର କେନ୍ଦ୍ରର ଚିଠି ପରେ କଣ ହୋଇଛି କାର୍ଯ୍ୟାନୁଷ୍ଠାନ କାହିଁକି ଅଫିସରଙ୍କ ବିରୋଧରେ ହୋଇନାହିଁ ଏଫ୍ଆଇଆର୍ କାହିଁକି ବିଡିଓ ଅନ୍ୟ ଅଫିସରଙ୍କ ବିରୋଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ କାହିଁକି ଜିଲ୍ଲା ସ୍ତରରେ ଅଫିସରଙ୍କୁ ହୋଇନାହିଁ କାରଣ ଦର୍ଶାଅ ନୋଟିସ୍ ଏବେ ନଜର ପକାନ୍ତୁ ବିଜେଡିର ମାନିଫେଷ୍ଟୋ ଉପରେ ସମସ୍ତଙ୍କ ମୁଣ୍ଡ ଉପରେ 2019 ସୁଦ୍ଧା ପକ୍କା ଘରର ପ୍ରତିଶ୍ରୁତି ସ୍ଲୋଗାନ ବି ଥିଲା ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ହେଲେ ଯୋଗ୍ୟଙ୍କୁ ମିଳୁନି ପକ୍କା ଘର ବରଂ ଶାସକ ଦଳର କର୍ମୀଙ୍କୁ ମିଳୁଛି ଘର ବ୍ୟୁରୋ ଇନପୁଟ୍ ସହ ଘସିପୁରାରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍